ଆଜି ଆପଣମାନେ କହିବୁ କି ଏମିତି କ'ଣ କଲେ ଆପଣଙ୍କ ସାଥି ଆପଣଙ୍କୁ ସନ୍ଦେହ କରିବ ନାହିଁ ଏବଂ ଆପଣ ବି ତାକୁ କେମିତି ସନ୍ଦେହ ନ କରିବେ ତାହା ବିଷୟରେ ଆଜି ଆପଣମାନଙ୍କୁ କହିବି। ଏମିତି ଇମ୍ପୋର୍ଟାଣ୍ଟ କଥା ଯାହା ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ ଏବଂ ଆପଣ ସେ କଥାକୁ ଧ୍ୟାନ ଦେଲେ ଆପଣ କେବେ ବି ନିଜ ସାଥୀଙ୍କୁ ସନ୍ଦେହ କରିବେ ନାହିଁ ଏବଂ ଆପଣଙ୍କ ସାଥି ଆପଣଙ୍କୁ କେବେ ବି ସନ୍ଦେହ କରିବ ନାହିଁ। ଏବଂ ଏଇ ଟପିକ୍କୁ ନେଇକି ଆମର ପୂଜା ବେହେରା ସିଷ୍ଟର ମୋତେ କମେଣ୍ଟ କରି କହିଥିଲେ କି ଏଇ ଟପିକ୍କୁ ନେଇକି ଭିଡ଼ିଓ ବନାନ୍ତୁ ବୋଲି। ତ ଆପଣଙ୍କ ପାଇଁ ମୁଁ ଭିଡ଼ିଓ ଆଣିଛି ଏବଂ ଆପଣ କମେଣ୍ଟ କରିଥିବାରୁ ଆମ ଭିଡ଼ିଓକୁ ଦେଖିଥିବାରୁ ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ତ ଚାଲ ଦେଖିବା କି ସେଇ କଥାଗୁଡ଼ା କ'ଣ ଯାହା ଆପଣଙ୍କୁ ଧ୍ୟାନ ଦେବା ବହୁତ ଜରୁରୀ ଅଟେ। ତ ପ୍ରଥମ କଥା ହେଉଛି କି ଆପଣ କଳ୍ପନା କରନ୍ତୁ ନାହିଁ। ଦେଖନ୍ତୁ କି କଳ୍ପନା ଗୋଟେ ବାସ୍ତବରେ ସତ୍ୟତା ଜିନିଷ ନୁହଁ, ସେଇଟା କେବଳ ହାୱା ଟାଇପ୍ର। ଯେମିତିକି ଆପଣ ଗୋଟେ କଥା କହିଦେଉଛି କି ମୁଁ ଏବେ କଳ୍ପନା କରିଦେଲି କି ମୁଁ ସମୁଦ୍ରରେ ଡଙ୍ଗାରେ ଘୁରି ବୁଲୁଛି, କିନ୍ତୁ ବାସ୍ତବରେ ମୁଁ କେଉଁଠି ଯିବି କ'ଣ ରୁମ୍ରେ ଅଛି ଏବଂ ରୁମ୍ରେ ଅଛି କି ମୁଁ ଅଡ଼ିଓ ରେକର୍ଡ଼ିଂ କରୁଛି। ତ ଏଇଟା ହେଉଛି ବାସ୍ତବ। ତ ଦେଖନ୍ତୁ କି ସେମିତି ହିଁ ଆପଣଙ୍କର ପାର୍ଟନର ଯେତେବେଳେ କୌଣସି ବ୍ୟକ୍ତି ସହିତ କଥା ହେଉଛି, ତ ସେଇଟାକୁ ନେଇକି ଏହା କଳ୍ପନା କରନ୍ତୁ ନାହିଁ କି ବା ଏହା ନିଜ ମାଇଣ୍ଡରେ ଆଣନ୍ତୁ ନାହିଁ କି ନାଇଁ ମୋ ବୟଫ୍ରେଣ୍ଡଟା ଅନ୍ୟ ଜିନିଷ କଥା ହେଉଛି ବା ଅନ୍ୟ ଜାଗାକୁ ପଟେଇବାକୁ ଯାଉଛି ବା ସେ ଝିଅଟା ମୋ ବୟଫ୍ରେଣ୍ଡଟାକୁ ପଟେଇବାକୁ ଯାଉଛି, ଏମିତି ଭାବନ୍ତୁ ନାହିଁ ବା ଆପଣ ଏହା ଭାବନ୍ତୁ ନାହିଁ କି ନାଇଁ ମୋ ଗର୍ଲଫ୍ରେଣ୍ଡଟା ଅନ୍ୟ ପୁଅ ସହିତ କଥା ହେଉଛି, ସେ ପୁଅକୁ ସେ ବହୁତ ପସନ୍ଦ କରୁଛି, ସେ ପୁଅକୁ ତାର ଗର୍ଲଫ୍ରେଣ୍ଡକୁ ଯାଉଛି, ଏମିତି ଖରାପ ଖରାପ କଳ୍ପନା ଆଣନ୍ତୁ ନାହିଁ। କଳ୍ପନା କରନ୍ତୁ କିନ୍ତୁ ଭଲ ଭଲ କଳ୍ପନା କରନ୍ତୁ ନାହିଁ, ଯଦି ଖରାପ ଖରାପ କଳ୍ପନା କରନ୍ତୁ ନାହିଁ। ଆଉ ଗୋଟେ କଥା କହିଦେ କି ଖରାପ କଳ୍ପନା ନା ମଣିଷକୁ ବହୁତ ଆଟ୍ରାକ୍ଟ କରିଥାଏ ଏବଂ ମଣିଷକୁ ହୃଦୟରେ ପୁରା ନିଆଁ ଜାଳି ଦେଇଥାଏ। ତେଣୁ କରିକି ମୁଁ କହୁଛି କି ଯଦି ଆପଣ ଚାହୁଁଛନ୍ତି କି ଆପଣ ନିଜ ସାଥୀଙ୍କୁ କେବେ ସନ୍ଦେହ ନଜର ନ ଦେଖିବା ପାଇଁ ଏବଂ ଆପଣ ସେ ଆପଣଙ୍କୁ ସନ୍ଦେହ ନଜର ନ ଦେଖୁ, ତେବେ ଆପଣ କେବେ ବି କଳ୍ପନା କରନ୍ତୁ ନାହିଁ। ଯଦି ଆପଣ କଳ୍ପନା କରିବେ ତ ସେଇ ଖରାପ କଳ୍ପନା ଜାଲରେ ଏତେ ଫସିଯିବେ ନା ଆଉ ପରେ ବାହାରି ପାରିବେ ନାହିଁ, ବରଂ ଆପଣ ନିଜ ସାଥୀଙ୍କୁ ସନ୍ଦେହ ନଜରରେ ଦେଖାଉକୁ ଲାଗିଯିବେ। ତେଣୁ କରିକି ଆପଣ ସେଇ ଖରାପ ଖରାପ କଳ୍ପନା କରନ୍ତୁ ନାହିଁ, ଯାହା ପାଇଁ ବହୁତ ଭଲ ରହିବ। ତ ପରବର୍ତ୍ତୀ ହେଉଛି କି ସବୁ କଥା ନିଜ ସାଥୀଙ୍କୁ କୁହନ୍ତୁ। ୟେସ୍, ଦେଖନ୍ତୁ ଦେଖନ୍ତୁ ଆପଣ ସକାଳରୁ ଉଠିକି ସନ୍ଧ୍ୟା ଶୋଇବା ପର୍ଯ୍ୟନ୍ତ ଆପଣ କ'ଣ ସବୁ କରୁଛନ୍ତି, ଏ ଟୁ ଜେଡ଼୍। ଆପଣ ସକାଳୁ ଉଠିକି କ'ଣ କଲେ, କ'ଣ ନାହିଁ, କେଉଁ ବରଷରେ ବ୍ରସ୍ ହେଲେ, ତାପରେ ଆପଣ କ'ଣ ଖାଇଲେ, କୁଆଡ଼େ ଯାଇଥିଲେ, କ'ଣ ସବୁ କଲେ, ଆପଣଙ୍କୁ କ'ଣ ମିଳିଲା, କ'ଣ କିଣିଲେ, ସବୁ କିଛି ଜିନିଷ ଆପଣ ନିଜ ସାଥୀଙ୍କୁ କୁହନ୍ତୁ। ଏବଂ ଯେତେବେଳେ ଆପଣ ନିଜର ସବୁ କିଛି ଜିନିଷ ସାଥୀଙ୍କୁ କହିବେ ନା, ତ ତାଙ୍କୁ କେବେ ଚାନ୍ସ ମିଳିବ ନାହିଁ ଆପଣଙ୍କୁ ସନ୍ଦେହ ନଜର ଦେଖିବା ପାଇଁ, ଏବଂ ଆପଣଙ୍କୁ ବି କେବେ ଚାନ୍ସ ମିଳିବ କି ଆପଣଙ୍କ ସାଥୀଙ୍କୁ ସନ୍ଦେହ ନଜର ଦେଖିବା ପାଇଁ। ତେଣୁ କରିକି ଆପଣ ସବୁ କଥା ନିଜର ସାଥୀଙ୍କୁ କୁହନ୍ତୁ। ପରବର୍ତ୍ତୀ କଥା କହିପାରିବାରୁ ଆପଣ ଗୋଟେ କଥା କହିବି କି ଗଲାକାଲି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି ଯାହାର ନାଁ ହେଉଛି କି କେମିତି ଜାଣିବେ କେହି ଜଣେ ଆପଣଙ୍କ ବିଷୟରେ ଲଗାତାର ଭାବୁଛି ବୋଲି। ଏଇ ଭିଡ଼ିଓକୁ ଦେଖିବାକୁ ହେଲେ ଆପଣଙ୍କୁ ୟୁଟ୍ୟୁବ୍କୁ ଆସିବାକୁ ପଡ଼ିବ ଏବଂ ୟୁଟ୍ୟୁବ୍ରେ ଆପଣ ୟୁଟ୍ୟୁବ୍ରେ ସର୍ଚ୍ଚ ବାର୍ରେ ଲେଖନ୍ତୁ କି ଝିଅ ଆମ କଥା ଭାବୁଛି ବୋଲି କେମିତି ଜାଣିବା। ତ ଆପଣ ୟୁଟ୍ୟୁବ୍ରେ ସେଇ ସେଣ୍ଟେନ୍ସ ଲେଖିଲା ପରେ ଆପଣ ସର୍ଚ୍ଚ କରିଦେବେ ଏବଂ ସର୍ଚ୍ଚ କଲା ପରେ ଆପଣଙ୍କୁ ସେ ଭିଡ଼ିଓଟା ଆପଣଙ୍କ ସାମ୍ନାରେ ଆସିଯିବ ଏବଂ ଆପଣ ସେ ଭିଡ଼ିଓକୁ ଦେଖିକି ଜାଣିପାରିବେ। ତ ଚାଲନ୍ତୁ ଦେଖ ସେ ପରବର୍ତ୍ତୀ କଥାଟା। ତ ପରବର୍ତ୍ତୀ କଥା ହେଉଛି କି ବିଶ୍ୱାସ କରନ୍ତୁ। ୟେସ୍, ଦେଖନ୍ତୁ କି ଆପଣଙ୍କର ବୟଫ୍ରେଣ୍ଡ ବା ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ଯେତିକି ସବୁ କଥା କହୁଛି ଆପଣ ସେସବୁ କଥା ବିଶ୍ୱାସ କରନ୍ତୁ। ତା ସହିତ ଆଉ ଗୋଟେ କଥା ହେଉଛି କି ଧରନ୍ତୁ କି ଆପଣଙ୍କର ଫ୍ରେଣ୍ଡ ଆପଣଙ୍କୁ ଆସି କହିଲା କି ଏ ଜାଣିଛୁ କି ତୋ ବୟଫ୍ରେଣ୍ଡ ନା ଗୋଟେ ଗୋଟେ ଜିନିଷ ତାକୁ ବୁଲୁଥିବାର ମୁଁ ଦେଖିଲି ବା ଗୋଟେ ଜିନିଷ କଥା ଦ୍ୱାରା ତାକୁ ଦେଖିଲି ବା ତୁମେ ଜାଣିଛ କି ତୁମର ଗର୍ଲଫ୍ରେଣ୍ଡ ନା ମୁଁ ଗୋଟେ ପୋଷ୍ଟ ତାକୁ ଦେଖିବା ବୁଲିବାର ଦେଖିଥିଲି, ଏମିତି କଥା ଯଦି ଆପଣଙ୍କର ସାଙ୍ଗ ବା କୌଣସି ବ୍ୟକ୍ତି ଆପଣଙ୍କୁ କହିଲା ତ ଆପଣ ସେଇ କଥାକୁ ନେଇକି ସିରିୟସ୍ ହେଇଯାଆନ୍ତୁ ନାହିଁ ବା ଆପଣ ଜଳି ଯାଆନ୍ତୁ ନାହିଁ। ଯଦି ଜଳିଯିବେ ନା ତ ଆପଣ ନିଜ ଗୋଡ଼ରେ ହିଁ କୁରାଡ଼ି ମାରିଦେବେ। ତେଣୁ କରିକି ଏଇସବୁ କଥା ଶୁଣିଲା ପରେ ଆପଣ ଜଳି ପଡ଼ନ୍ତୁ ନାହିଁ ବା ରାଗି ଯାଆନ୍ତୁ ନାହିଁ, ବାସ୍ ଚୁପଚାପ ରୁହନ୍ତୁ, ଶାନ୍ତ ରୁହନ୍ତୁ, ଯାହାଫଳରେ ବହୁତ ଭଲ ରହିବ। ତ ଏଇ ସମସ୍ୟାକୁ ସମାଧାନ କରିବାକୁ ହେଲେ ଆପଣ ଦେଖିବେ ଆପଣ ନିଜର ଗର୍ଲଫ୍ରେଣ୍ଡ ସହ ଯେତେବେଳେ ରୋମାଣ୍ଟିକ କଥା ହେଉଛନ୍ତି ସେ ରୋମାଣ୍ଟିକ କଥା ହେଉଥିବା ସମୟରେ ଏମିତି କଥାଟା କହିଦିଅନ୍ତୁ କି ଯେମିତି ତିରଟା ଆପଣଙ୍କୁ ଆଡ଼େ ଆସିବ ନାହିଁ ବା ଝିଅ ଆପଣଙ୍କୁ ଖରାପ ଭାବିବ ନାହିଁ, ବରଂ ଯିଏ ଆପଣଙ୍କୁ କହିଛି ସେ ଆପଣଙ୍କୁ ଯେମିତି ଖରାପ ହେବ। ମାନେ ଆପଣ ତାଙ୍କୁ କହିବେ କି ଜାଣିଛୁ ନା କି ତୁମ ବିଷୟରେ ଲୋକମାନେ ଆଜି ବହୁତ ଖରାପ ଖରାପ କହୁଛନ୍ତି, କାରଣ ମୁଁ ତୁମକୁ ବିଶ୍ୱାସ କରୁଛି କିନ୍ତୁ ସେମାନଙ୍କୁ କହିଲେ କି ନାଇଁ ତୁମେ ଯାହା ସବୁ କହୁଛ ନା ମିଛ କହୁଛ। ତ ଝିଅ ପଚାରିବ କି କ'ଣ, ସେତେବେଳେ ତାଙ୍କୁ ପିଆର୍ସ କହିଦେବେ ଏବଂ ପିଆର୍ସ କଲା ପରେ ସେ କହିବ କି ନାଇଁ ମୁଁ ସେଇଟା ତ ମୋର ଭାଇ ଥିଲା ବା ମୋର ଇଏ ଥିଲା ବା ସେ ମୋର ଇଏ ଥିଲା, ଏମିତି କହିବ। କିନ୍ତୁ ଯେତିକି ସବୁ ସେ କଥା କହୁଛି ନା ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ, କାରଣ ବିଶ୍ୱାସ ଗୋଟେ ଏମିତି ଜିନିଷ ଯାହା ଥରେ ସୃଷ୍ଟି ହୋଇପାରିବ ଏବଂ ଦୁଇଥର ତାକୁ ସୃଷ୍ଟି କରିବା ବହୁତ କଷ୍ଟକର ଅଟେ। ତେଣୁ କରିକି ଆପଣ ନିଜ ସାଥୀଙ୍କୁ ବିଶ୍ୱାସ କରନ୍ତୁ ଯାହା ଆପଣ ପାଇଁ ବହୁତ ଭଲ ରହିବ। ତ ଏଇ ଥିଲା ତିନୋଟି କଥା ଯାହା ଆପଣଙ୍କୁ ଧ୍ୟାନ ଦେବାର ଅଛି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ଜଣେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।